ମାନ୍ୟବର ବିଧାୟିକା ସୁବାସିନୀ ଜେନା। ଉପବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀରେ 3ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେ 3ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 12 ଗୋଟି ବିଶେଷଜ୍ଞ ଡାକ୍ତର ରହିବା କଥା, ସେଠି 4ଟି ବିଶେଷଜ୍ଞ ଡାକ୍ତର ଅଛନ୍ତି, 8ଟି ପଦବୀ ଖାଲି ପଡ଼ିଛି। ତା ଛାଡ଼ିକି ପାରାମେଡ଼ିକାଲ ଷ୍ଟାଫଙ୍କର ମଧ୍ୟ ଘୋର ଅଭାବ ସେଠି ଅଛି। ଆମେ ସମସ୍ତେ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ତୁରନ୍ତ ଡାକ୍ତର ନିଯୁକ୍ତି ଦିଆଯାଉ ଏବଂ ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ। ସେଠି ବହୁ ଦିନ ଧରି ମହିଳାମାନଙ୍କ ପାଇଁ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଗର୍ଭବତୀ ମହିଳାମାନେ ନାହିଁ ନଥିଲା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର କୌଣସି ଅସୁବିଧା ହେଲେ ସୁଦୂର ବାଲେଶ୍ୱରକୁ ସେମାନେ ଆସିବାକୁ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ବିହିତ କାର୍ଯ୍ୟାନୁଷ୍ଠାନ ସେଠି ଗ୍ରହଣ କରାଯାଉ ଏବଂ ସେଠି ତୁରନ୍ତ ଡାକ୍ତର ନିଯୁକ୍ତି ଦିଆଯାଉ। ଧନ୍ୟବାଦ। ମାନ୍ୟବର ବିଧାୟକ ମନୋଜ